ଆମେ ଯେତେବେଳେ କୌଣସି ଚ୍ୟାନେଲରେ କୌଣସି ପ୍ରୋଗ୍ରାମ ଦେଖୁଥାଉ ବା କୌଣସି ଶୋ ଦେଖୁଥାଉ, ମଝିରେ ମଝିରେ ସେଥିରେ ଆଡ୍ ଆସେ, ମାନେ ଆଡ଼ଭର୍ଟାଇଜମେଣ୍ଟ ଆସେ। କିଛି ଲୋକଙ୍କ ପାଇଁ ସେ ନିହାତି ଭାବରେ ବିରକ୍ତିକର ଜିନିଷ, କିନ୍ତୁ ମୁଁ ଏଠି ଜଣାଇ ଦେବାକୁ ଚାହେଁ, ସେଇ ଆଡ୍ ଯୋଗୁଁ ହିଁ ସେଇ ଚ୍ୟାନେଲକୁ ଆଉ ପ୍ରଡ଼କ୍ସନ୍ ହାଉସ୍କୁ ପଇସା ମିଳିଥାଏ, ମାନେ ସେଇ ଚ୍ୟାନେଲ ଆଉ ପ୍ରଡ଼କ୍ସନ୍ ହାଉସ୍ର ପଇସା ଜେନେରେଟ୍ କରିବାର ସେ ହେଉଛି ଏକ ରାସ୍ତା। ଯେଉଁ ଚ୍ୟାନେଲରେ ଯେଉଁ ଶୋର ରେଟିଂ ବହୁତ ଭଲ ଥାଏ, କମ୍ପାନୀମାନଙ୍କୁ ସେଇ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ ତାକୁ ଅଧିକ ପଇସା ଦେବାକୁ ପଡ଼ିଥାଏ, କମ୍ପାରିଟିଭଲି ଯେଉଁ ଶୋର ରେଟିଂ ବହୁତ କମ୍ ଥାଏ। କେମିତି ମିଳେ ତାଙ୍କୁ ସେ ରେଟିଂ? TRP ମାନେ ଟେଲିଭିଜନ୍ ରେଟିଂ ପଏଣ୍ଟ। ନମସ୍କାର, ମୁଁ କେତନ ଆପଣଙ୍କୁ ସ୍ୱାଗତ କରୁଛି ଏହି ସପ୍ତାହର TRP JRP ରିପୋର୍ଟ କାର୍ଡ଼ ସହିତ। ପ୍ରଥମେ ନଜର ପକାଇବା ତରଙ୍ଗ ଚ୍ୟାନେଲରେ ଆସୁଥିବା ଶୋ ଗୁଡ଼ିକର ରେଟିଂ ଏହି ସପ୍ତାହରେ କ'ଣ ଅଛି। ରଖିଲେ ସିଏ ମାରିବ କିଏ 3.2, କାଳିଜାଇ 4.6, କୁଆଁରୀ ବୋହୂ 6.9, ନୂଆ ବୋହୂ 7.3, ଦୁର୍ଗା 8.8, ତାରାତାରିଣୀ 9.0, ସାବିତ୍ରୀ 5.2। ଆସନ୍ତୁ ବର୍ତ୍ତମାନ ଦେଖିନେବା ଜି ସାର୍ଥକରେ ଆସୁଥିବା ଶୋ ଗୁଡ଼ିକର ରେଟିଂ ଏହି ସପ୍ତାହରେ କେମିତି ଅଛି। ମୁଁ ବି ଅର୍ଦ୍ଧାଙ୍ଗିନୀ 4.1, ଜୀବନସାଥୀ 6.6, ତୋ ପାଇଁ ମୁଁ 7.6, ରହିଛି ରହିବି ତୋରି ପାଇଁ 9.1, ସରଗମ 6.5, ସୌଭାଗ୍ୟବତୀ 5.4, ସିନ୍ଦ୍ରବିନ୍ଦୁ 6.3। ଆସନ୍ତୁ ନଜର ପକାଇବା ଏ ସପ୍ତାହର GRP ରିପୋର୍ଟ ଉପରେ, ଜାଣିବା କେଉଁ ଚ୍ୟାନେଲ ଏକ ନମ୍ବରରେ ଅଛି। OTV 123, ତରଙ୍ଗ 676, ତରଙ୍ଗ ମ୍ୟୁଜିକ 111, ପ୍ରାର୍ଥନା 105, ଅଳଙ୍କାର 228, ଜି ସାର୍ଥକ 572, କଲର୍ସ ଓଡ଼ିଆ 89, ନ୍ୟୁଜ୍ 7 35, କନକ ନ୍ୟୁଜ୍ 35, ନ୍ୟୁଜ୍ 18 ଓଡ଼ିଆ 19, ଜି ଓଡ଼ିଶା 17 ଓ କଳିଙ୍ଗ TV 29। OTV 123 ରେଟିଂ ପାଇ ନ୍ୟୁଜ୍ ସେଗମେଣ୍ଟରେ ଓ ତରଙ୍ଗ TV 676 ରେଟିଂ ପାଇ ଏଣ୍ଟରଟେନମେଣ୍ଟ ସେଗମେଣ୍ଟରେ ଓଡ଼ିଶାର ନମ୍ବର 1 ଚ୍ୟାନେଲ ହୋଇଛନ୍ତି। ଗତ କିଛି ସପ୍ତାହ ଧରି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଧାରାବାହିକ ଦୁର୍ଗା ଲଗାତାର ଭାବେ ହାଏଷ୍ଟ ରେଟିଂ ପଏଣ୍ଟ ପାଇ ଓଡ଼ିଶାର ନମ୍ବର 1 ଶୋ ହୋଇ ଆସୁଥିବା ବେଳେ ଏ ସପ୍ତାହରେ କିନ୍ତୁ ଦୁର୍ଗା ଖସିଛି ତୃତୀୟ ସ୍ଥାନକୁ। ଏ ସପ୍ତାହରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଧାରାବାହିକ ରହିଛି ରହିବି ତୋରି ପାଇଁ ସର୍ବାଧିକ 9.1 ରେଟିଂ ପଏଣ୍ଟ ପାଇ ନମ୍ବର 1 ସ୍ଥାନକୁ ଉଠିଛି। ଆଉ ତରଙ୍ଗ ଚ୍ୟାନେଲର ଆଉ ଗୋଟିଏ ଶୋ ତାରାତାରିଣୀ 9.0 ରେଟିଂ ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ତ ଆପଣ ଜାଣିଗଲେ ଏହି ସପ୍ତାହରେ କେଉଁ ଚ୍ୟାନେଲ ନମ୍ବର 1 ଅଛି ଆଉ କେଉଁ ଶୋ ଓଡ଼ିଶାର ନମ୍ବର 1 ହୋଇଛି। ନୂଆ ରିପୋର୍ଟ କାର୍ଡ଼ ସହିତ ମୁଁ ପୁଣି ଆସିବି ନେକ୍ସଟ ୱିକେଣ୍ଡରେ। ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।